ନୂଆଶାସନ ପଞ୍ଚାୟତର ଦକ୍ଷିଣ ସାହି ତ୍ରିନାଥ ମନ୍ଦିର ପରିସରରେ ପଞ୍ଚାୟତର ବରିଷ୍ଠ କଂଗ୍ରେସ ନେତା ଦେବରାଜ ସାହୁଙ୍କ ସଭାପତିତ୍ୱରେ କଂଗ୍ରେସର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଯୋଗ ଦେଇଥିବା ବେଳେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ କିପରି କ୍ଷମତାକୁ ଆଣିବା ସହ କଂଗ୍ରେସ କିଭଳି ଭାବରେ ତାହାର ପୁରୁଣା ଗଡ଼କୁ ଫେରି ପାଇବ, ସେହି ଲକ୍ଷ୍ୟରେ ତାହାକୁ ନେଇ ମାନସ ମନ୍ଥନ ହୋଇଥିଲା। ପିପିଲି ଡେଲାଙ୍ଗ ଅଞ୍ଚଳର ପ୍ରତି ଗାଁ ଗାଁରେ ରହିଥିବା ଅନେକ କଂଗ୍ରେସ କର୍ମୀମାନଙ୍କୁ ସାଥିରେ ନେଇ ଘରେ ଘରେ ପହଞ୍ଚିବା ନେଇ ପ୍ରୟାସ ଜାରି ରଖିଛି କଂଗ୍ରେସ। ଆସନ୍ତା ସପ୍ତାହରେ ଘର ଘର ବୁଲି ହାତ କାର୍ଯ୍ୟକ୍ରମ ଆରମ୍ଭ କରାଯିବା ସହ କଂଗ୍ରେସ କେନ୍ଦ୍ର ଏବଂ ରାଜ୍ୟ ବିରୋଧରେ ଲୋକମାନଙ୍କୁ ଜଣାଇବା ସହିତ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଦଳ କିପରି ନିର୍ବାଚନ ଲଢ଼ିବ ଏବଂ ବିଜୟୀ ହେବ, ସେଥିପାଇଁ ବ୍ଲୁ କରାଯାଇଛି। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କର୍ମୀ ସମ୍ମିଳନୀରେ ଶ୍ରୀ ମିଶ୍ରଙ୍କ ସମେତ ନଗର କଂଗ୍ରେସ ସଭାପତି ଏସ୍ କେ ମେହବୁବ, ପୁରୀ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଏସ୍ କେ ସବୀର, ଭରତ ଜେନା, ଗଙ୍ଗାଧର ବେହେରା ସମେତ ଅନେକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କଂଗ୍ରେସ ପ୍ରତି ଲୋକଙ୍କର ବିଶ୍ୱାସ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଇଥିପାଇଁ କଥାଟି ସ୍ପଷ୍ଟ, ଯେତେବେଳେ ସମଗ୍ର ଭାରତବର୍ଷରେ କଂଗ୍ରେସକୁ ଲୋକ ଗ୍ରହଣ